ସହିତ ଗୋଟେ ମାସ ଟୋଟାଲି ପୁରା ରେଷ୍ଟ, ଗୋଟେ ମାସ କି ଦେଢ଼ ମାସ ରେଷ୍ଟ ଟୋଟାଲି। ହାତଟା ଭାଙ୍ଗି ଯାଇଛି, ଟୋଟାଲି ବେକାର ଲାଗୁଛି ମୋତେ। ବେକାର ମାନେ ଏତେ ବେକାର ଯେ କହିବାର ନାହିଁ। କିଛି ଇନକମ୍ ସୋର୍ ନାହିଁ ନା। ଏ ଗୋଟେ ମାସ ତୁମେ ରେଷ୍ଟ ନେବ ନା, ପୁରା ଟୋଟାଲି କାମ ଧନ୍ଦା କିଛି କରିବନି। ପାଖାପାଖି ତୁମେ 5-6 ମାସ ପଛକୁ ପଳେଇବ। ଫାଇନାନ୍ସିଆଲି 5-6 ମାସ ପଛକୁ ପଳେଇବ। ଟୋଟାଲି କିଛି ଲାଭ ନାହିଁ। ଆଡ଼ୁ ଧାର, ତାଡ଼ୁ ଧାର, ଆଡ଼ଭାନ୍ସ। ଯଦି ତୁମ ଓନର୍ ଭଲ ଅଛି ତ ସେ ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଉଛି ତ ଠିକ୍ ଅଛି, କିଛି କଥା ନାହିଁ। ନହେଲେ ତ ପୁରା ଭିକାରୀ, ପୁରା ଟୋଟାଲି ଭିକାରୀ ହେଇଯିବ। ଏ ଟୋଟାଲି ଭିକାରୀ। କିନ୍ତୁ ଭାଇ, ଯାହା ବି ହଉ, ତୁମେ ସେଭିଙ୍ଗସ୍ ଗୋଟେ ଜିନିଷ ରଖ, ହାଁ। ଯେତେ ବି ଇନକମ୍ କରୁଛ ନା, ତାର କିଛି ସେଭିଙ୍ଗସ୍ ରଖ। ସେଭିଙ୍ଗସ୍ ରଖିଲେ ହିଁ ତୁମେ ଗୋଟେ ମିନିମମ୍ ପାଖାପାଖି 6 ମାସର ସେଭିଙ୍ଗସ୍ ରଖିଦିଅ। 6 ମାସର, ମିନିମମ୍ 6 ମାସର ସେଭିଙ୍ଗସ୍ ରଖିଦିଅ, ତମେ ଠିକ୍ ଠାକ୍ ଚଳିବ। ନାଇଁ ତ ନାଇଁ ପୁରା। ଭାଇ, ମୋ ପାଖରେ ଟଙ୍କାଟା ନାହିଁ। 10 ଟଙ୍କା ଲାଷ୍ଟ ପକେଟରେ ପଡ଼ିଛି, ସେଇଟା କେଉଁଦିନ ଖର୍ଚ୍ଚ ହେବ ଠିକ୍ ନାହିଁ। ବାକି ଭାଙ୍ଗିଛି ତ, ଭୁଲ ତ ହେଇଯାଇଛି। କିଛି ବି ଗୋଟେ ଭୁଲ ଭାଙ୍ଗିଛି ତ, ବାକି ସେ ଭୁଲ ତ ଆଉ ସୁଧାରି ହେବନି ଯେ କି ହାତରେ ଖାଲି ସୁଧାରି ହେବ। ତ ହାତ ଉପରେ ଫୋକସ୍ କରିବା, କେମିତି ସୁଧାରି ହେବ। ତା ବାକି ବାକି ସେଭିଙ୍ଗସ୍ ରଖ, ହଁ ଭାଇ। ମୋ ପାଖରେ ସେଭିଙ୍ଗସ୍ ନାହିଁ ଆଜି ଡେଟ୍ରେ। ମୋତେ କେମିତି ଲାଗୁଛି, ସେଇଟା ମୁଁ ଫିଲ୍ ନିଜେ ମୁଁ ହିଁ ଅନୁଭବ କରିପାରୁଛି। ବାକି ଚେଷ୍ଟା କରିବି, ଆଗକୁ ଯେତେବେଳେ ଭଲ ହେବ ହାତ, ଟିକେ କାମ ଧନ୍ଦା ଷ୍ଟାର୍ଟ ହେବ, ଦିନକୁ 10 ଟଙ୍କା ହଉ ପଛେ ସେଭିଙ୍ଗସ୍ ରଖିବି। ଯଦି ଏବେଠୁ 10 ଟଙ୍କା ଲେଖା ସେଭିଙ୍ଗସ୍ ରଖୁଛୁ ନା, ଗୋଟେ ବର୍ଷରେ 12 ତିରି 36, 3600 ଟଙ୍କା ଆରାମସେ ତୁମର ପାଖରେ ସେଭିଙ୍ଗସ୍ ହେଇଯିବ। ବର୍ଷକୁ 3600 ଟଙ୍କା ବି ବହୁତ ବହୁତ ଭାଇ। ସେଇ ହିସାବରେ ତ ବାପା ଆମର ସେଭିଙ୍ଗସ୍ ରଖନ୍ତି। ସେ କମ୍ ପଇସାରେ ବି ବହୁତ ସେଭିଙ୍ଗସ୍ ରଖନ୍ତି। କେମିତି କ'ଣ ରଖନ୍ତି, ମ୍ୟାନେଜ୍ କରନ୍ତି, ସେଇଟା ବି ଆମେ ବାପା ହେଲେ ଜାଣିପାରିବା। ବାକି ଏବେ ମାଇଣ୍ଡରେ ନାହିଁ ଆମର। ଏବେ ପିଲାଣି ଅଛି ଟିକେ, ଆମେ ବୁଲାବୁଲି ଚକ୍କରରେ ରହୁଛୁ, ତ ଆମେ କିଛି ଜାଣିପାରିବାନି। ମ୍ୟାରେଜ୍ କରିବା, ସ୍ତ୍ରୀ ଆସିବ, ବାପା ହବ, ସେତେବେଳେ ସବୁ ବୁଝିପାରିବ ଭାଇ। ବହୁତ କଷ୍ଟ ଲାଇଫ୍, ବହୁତ କଷ୍ଟ।